ଯାତ୍ରା ଷ୍ଟେଜ୍ରେ ନାଚୁଥିବା ଜଣେ ଝିଅକୁ ଏଇ କିଛି ଦିନ ତଳେ ଓଟିଭିର ଜନମଞ୍ଚକୁ ଡକାଯାଇଥିଲା। ସେଠି ଅନେକ ଗୁରୁଜନମାନେ ଆଜ୍ଞା ବସିଥିଲେ। ସେ ଝିଅ ଜଣକ ଯୁକ୍ତି କରୁଛନ୍ତି ଯେ ଆମେ ଯେଉଁ ଅର୍ଦ୍ଧଲଗ୍ନ ନାଚୁଛେ, ହଟ୍ ଡ୍ୟାନ୍ସ କରୁଛେ, ଇଏ ହେଉଛି ଭଗବାନଙ୍କର ଟ୍ୟାଲେଣ୍ଟ। ଭଗବାନ ଆମକୁ ଏ ଟ୍ୟାଲେଣ୍ଟ ଦେଇଛନ୍ତି, ସେଥିପାଇଁ ଆମେ ନାଚିଲେ ଅସୁବିଧା କ'ଣ ହେଲା ସେ କହିକି ଯୁକ୍ତି କରୁଛନ୍ତି। ତାମାନେ ତାଙ୍କ କହିବା କଥା ଗଧ, ଘୁଷୁରୀ, ମେଣ୍ଢା, ମଇଁଷି ଏମାନେ ଯେଉଁ ଟିକିଏ ମଧ୍ୟ ଲୁଗା ପିନ୍ଧୁନାହାନ୍ତି, ତାମାନେ ଭଗବାନ ଆମକୁ ସୁପର ଟ୍ୟାଲେଣ୍ଟ ଦେଇଛନ୍ତି। ତୁମେ ମାନେ ଗୋଟେ କାମ କର, ତୁମ ବାପା ଭାଇ ମାଆଙ୍କ ଆଗରେ ଟୋଟାଲି ପିନ୍ଧନି ବୁଲ, ରାସ୍ତାରେ ମଧ୍ୟ ପାଗଳ ଭଳିଆ ବୁଲ, କାହିଁକିନା ତୁମର ଗୋଟେ ଟ୍ୟାଲେଣ୍ଟ ନା। ମାନେ ଯେଉଁ ନାରୀମାନେ ଆଗରୁ ଆସିକି ରିଲ୍ସରେ କହୁଥିଲେ ମୋବାଇଲରେ ଟୋକାମାନଙ୍କର ନଜର ଦୋଷ, ଟୋକାମାନେ ଝିଅଙ୍କୁ ଖରାପ ନଜରରେ ଚାହୁଁଛନ୍ତି, ଦ୍ରୌପଦୀ କ'ଣ ଛୋଟ ବସ୍ତ୍ର ପିନ୍ଧିଥିଲେ କି ତାଙ୍କୁ ବସ୍ତ୍ରହରଣ କରାଗଲା। ଆରେ ବାବୁ, ବର୍ତ୍ତମାନର ଦ୍ରୌପଦୀ ମାନେ ନିଜେ କହୁଛନ୍ତି ନିଅ ଆମ ଦେହରୁ ବସ୍ତ୍ର ଟାଣି ନିଅ। ସବୁବେଳେ ପାଇଁ ଟୋକାକୁ ଦୋଷ ଦିଅନି। ଏଇ ନାରୀମାନଙ୍କ ପାଇଁ ଛୋଟ ଛୋଟ